ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲୁସି ଗୁରୁମା। ତ ଭିଡ଼ିଓଟି ଷ୍ଟାର୍ଟ ହଉ ହଉ ପିଲାମାନେ ମୋତେ ହସେଇ ଦେଲେ। ବିଶ୍ୱାସ କରିବେନି ସାଙ୍ଗମାନେ, ଆଜି ସ୍କୁଲରେ ଆମେ ଯେତିକି ପଢ଼ା ହେଇନି, ସେତିକି ଆମର ହସ ମଜାକରେ ହିଁ ଆଜି ଦିନଟା ପଳେଇଲା। ତାପରେ ଆଜି ତ ହେଉଛି ପଖାଳ ଦିବସ। ସମସ୍ତଙ୍କୁ ହାପି ପଖାଳ ଦିବସ। ତ ଯେହେତୁ ଆଜି ପଖାଳ ଦିବସ, ଘରକୁ ଯାଇକି ମୁଁ ଭାବିଛି ବ୍ରେକଫାଷ୍ଟରେ ହିଁ ଆଜି ପଖାଳରୁ ଷ୍ଟାର୍ଟ କରିବି। ଗୁରୁମା ଏଇଠି କ'ଣ କହୁଛନ୍ତି, ପଖାଳ ଚାଲନ୍ତୁ ଦିବସ ଆଜି। ଦେଖିବା। ଆପଣଙ୍କ ଘରକୁ ଯିବୁ ଆମେ, କ'ଣ କହିବାକୁ ଯିବୁ? ଯିବେ ଆଉ। କ'ଣ କ'ଣ ଦେବେ ଖାଇବାକୁ କୁହନ୍ତୁ। ଆଉ ଯାହା କ'ଣ ଚଟଣି ଫଟଣି ହେଇଥିବ, ଭଜା ହେଇଥିବ, ଖାଇବ ଆଉ। ହଉ ହଉ। ଆପଣ ବି ଗୋଟେ ଭଲ ବ୍ଲଗ ଆଣିବେ ଯେମିତି ହଉ ହଉ। ଆମେ ଠିକ ଅଛି। ଦେଖିବୁ। ଠିକ ଅଛି। ତ ସାଙ୍ଗମାନେ, ମୁଁ ଘରକୁ ଗଲେ ପଖାଳ ଖାଇବି ବୋଲି ସ୍କୁଲରୁ ଟିକେ ଜଲ୍ଦି ବାହାରି ଆସିଲି ଆଉ ଫାଇନାଲି ମୁଁ ମୋର ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ଖାଉଛି ଦେଖିବେ। ତ ଆଜି ପଖାଳ ଦିବସ, ସମସ୍ତେ ବହୁତ ସାରା ଆଇଟମ୍ ଖାଉଥିବେ। ମୁଁ କିନ୍ତୁ ପୁରା ସିମ୍ପଲ୍ ବାଲା କିଛି ଗୋଟେ ଖାଉଛି, ମାନେ ଅଣ୍ଡା ଆମଲେଟ୍, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ପଖାଳ, ଏମିତି କିଛି ଖାଉଛି। କାହିଁକିନା ମୋତେ ଟିକେ ଏତେ ଆଇଟମ୍ ହେଲେ ଭଲ ଲାଗେନି। କେଉଁଟା କେଉଁଟା ସହିତ ଖାଇବି, ମୁଁ କିଛି ମାନେ କନଫ୍ୟୁଜ୍ ହେଇଯାଏ। ତ ମୋତେ ଇଚ୍ଛା ହେଲା କି ମୁଁ ଆଜି ଅଣ୍ଡା ଆମଲେଟ୍ ସହିତ ହିଁ ପଖାଳ ଖାଇବି। ତ ଆପଣମାନେ ତ ମୋ ଭିଡ଼ିଓରେ ପ୍ରାୟ ଟାଇମ୍ ଦେଖିଥିବେ, ମୁଁ ସବୁବେଳେ ଅଣ୍ଡା ଆମଲେଟ୍ ହିଁ ଖାଏ, କାହିଁକିନା ଅଣ୍ଡା ଆମଲେଟ୍ ମୋର ବହୁତ ହି ପସନ୍ଦ। ଆଉ କଞ୍ଚା ଲଙ୍କାଟା ସାଙ୍ଗମାନେ ବହୁତ ହି ରାଗ ଥିଲା, ତଥାପି ମୁଁ ଆଜି ପଖାଳ ଦିବସ ବୋଲି ହିଁ କଞ୍ଚା ଲଙ୍କା ଖାଇଦେଲି। ତ ସାଙ୍ଗମାନେ, ସତରେ ପୁରା ଆତ୍ମା ଶାନ୍ତି ଲାଗିଲା ପଖାଳ ଟିକେ ଖାଇକି। ଭୋକରେ ଥିଲି ଆଉ ବ୍ରେକଫାଷ୍ଟରେ ଆଜି ମୁଁ ପଖାଳ ଖାଇଦେଉଛି, କାହିଁକିନା ଭୋକ ତ ପୁରା ଜୋରରେ ଲାଗୁଥିଲା। ଆଉ ପଖାଳଟା ଟିକେ ପୁରା ଖଟା ଖଟା ଅଛି, ବଢ଼ିଆ ଲାଗୁଛି। ଆପଣମାନେ ବି ଖାଆନ୍ତୁ ଆଜି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପଖାଳ ବେଲେ ଖାଇ ଦେଇକି ଶୋଇପଡ଼ନ୍ତୁ। ତ ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଆଳୁ, ବାଇଗଣ, ଟମାଟୋ ଏମିତି ସବୁ ନେଇକି ଗଲି। ତଳେ ଜଣେ ଆଈ ରୁହନ୍ତି, ତାଙ୍କୁ କହିଲି ମୋର ଟିକେ ପୋଡ଼ି ଦିଅ, କାହିଁକିନା ତାଙ୍କର ଚୁଲିରେ ରୋଷେଇ ହୁଏ। ସେଇଥିପାଇଁ ମୁଁ କହିଲି ଚୁଲିରେ ଟିକେ ପୋଡ଼ି ଦିଅ। ତ ମାମା ଯାଇଥିଲେ ଗାଁକୁ, ଆଜି ଫେରିଲେ। ଆମ ପାଇଁ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ଖାଇବାରେ ପୁରା ଏତେ ବିଜି ହେଇଗଲି ଯେ ଦେଖେଇ ପାରିଲିନି। ଲାଷ୍ଟକୁ ଶେଷରେ ଏତିକି ବଳିଥିଲା, ଦେଖେଇଦେଲି। ତ ସାଙ୍ଗମାନେ, ତାପରେ ମୁଁ ଯାଇଥିଲି ତଳକୁ। ଗୋଟେ ଗାଡ଼ିରେ ପୁରା ଏତେ ସାରା ତରଭୁଜ ନେଇକି ଆସିଥିଲେ ସିଏ, ଆଉ ସେଇଟା ବହୁତ କମ୍ ପ୍ରାଇସ୍ରେ ଦେଲେ, ତ ମୁଁ ନେଇ ଆସିଥିଲି। ତ ସାଙ୍ଗମାନେ, ଲଞ୍ଚରେ ଆମର ପୁଣି ପଖାଳ ହେଇଥିଲା, ଏଇସବୁ ଆଇଟମ୍ ହେଇଥିଲା। ତାକୁ ଖାଇ ପୁରା ନିଦରେ ଶୋଇଲୁ। ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ।